ସେ ମୋ ମା, ସେ ମୋ ପାଇଁ ସୌନ୍ଦର୍ଯ୍ୟ ରକ୍ଷଣୀ, ଦେବୀ ପ୍ରତିମା ନାରୀ, କାଉଁରିଆ କାଠି ସର୍ବାଂଶହାସ୍ତ୍ରୀ। ଭାଙ୍ଗିଯିବ ପଛେ ନଇଁବ ନାହିଁ, କର୍ମତପ୍ତରା ଗୃହିଣୀ, କର୍ମଚଞ୍ଚଳା ରମଣୀ। ସମସ୍ତ ଜ୍ଞାନର ଅଧିକାରିଣୀ, ରାତି ପାହିଯିବ ପଛେ ଅଙ୍କ କଷା ସାରିବ ନାହିଁ। ଆଦର୍ଶ ଶିକ୍ଷୟିତ୍ରୀ, ଶାଶୁ ଶ୍ୱଶୁରଙ୍କ ଆଦର୍ଶ ବୋହୂ, ବାପା ମାଙ୍କ କନ୍ୟାରତ୍ନ, ତାଙ୍କ ହୃଦୟର ସ୍ପନ୍ଦନ। ଭଉଣୀମାନଙ୍କର ଅଭିମାନ, ଭାଇର ସେ ପ୍ରେରଣା। ଭାଇ ଭଉଣୀର ସେଇ ଅଭୁଲା ସମୟ, ସ୍ମୃତି ହୋଇ ରହେ ମନରେ ତାର। ସେ ମୋ ମା, ସେ ମୋ ମା। ଛାତ୍ରଛାତ୍ରୀଙ୍କ ପ୍ରିୟ ପାତ୍ର, ସେମାନେ ହିଁ ତାର ବନ୍ଧୁ। ବିଦ୍ୟାଳୟର ମୁଖ୍ୟ ସଦସ୍ୟା, ସକାଳଠାରୁ ରାତ୍ରି, ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ କରେ ସେ ଶିକ୍ଷାଦାନ। ମୂଲ୍ୟ ତାର ଦରକାର ନାହିଁ, ତୁଳସୀ ଗଛଠାରୁ ଶାଗୁଆନ ପର୍ଯ୍ୟନ୍ତ ସମସ୍ତେ ତାର ଚିହ୍ନା। କିନ୍ତୁ ସେ ମୋ ମା, ସେ ମୋ ମା। ସେ ମୋର ସାହିତ୍ୟର ପ୍ରଥମ ବନ୍ଧ, ମୋ ଅକଷା ଗଣିତର ଉତ୍ତର, ମୋ ସୂକ୍ଷ୍ମ ଜ୍ୟାମିତି ସ୍ଥୂଳ ପରିମିତି, ମୋ ଜୀବନ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ। ସେ ମୋ ମା, ସେ ମୋ ମା। ସେ ସ୍ୱୟଂ ସମ୍ପୂର୍ଣ୍ଣା, ଶୁଙ୍ଘାଇଛି ଜନ୍ମଭୂମିର ବାସ୍ନା, ଶିଖାଇଛି କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ଜନ୍ମଭୂମି ପ୍ରତି ତ୍ୟାଗ ବୁଝାଇଛି, ଶିକ୍ଷା ଦ୍ୱାରା ଦୂରେଇ ହେବ ଅଶିକ୍ଷା କୁସଂସ୍କାର ଅନ୍ଧବିଶ୍ୱାସକୁ। ମୁଁ ତ ଶିଖିଛି ତାଠୁ ଜିତିବାର ନିଶା, ଆଉ ଶିଖାଇଛି ସ୍ନେହ ଦ୍ୱାରା ଘୃଣାକୁ, ତ୍ୟାଗ ଦ୍ୱାରା ମୋହକୁ, କାର୍ଯ୍ୟରେ ଦୃଢ଼ତା, ଆତ୍ମସନ୍ତୋଷ। ସେ ମୋ ପ୍ରେରଣାଦାତ୍ରୀ, ଦୁର୍ଗାଙ୍କ ଅବତାର। ମୋ ପାଇଁ କେତେବେଳେ ଦଶଭୁଜା ରଣଚଣ୍ଡୀ ତ ପୁଣି କେତେବେଳେ ଶାନ୍ତ ସ୍ନିଗ୍ଧା କରୁଣାମୟୀ। ସେ ମୋ ପ୍ରାତଃ ବନ୍ଦନା, ସେ ମୋ ସନ୍ଧ୍ୟା ପ୍ରାର୍ଥନା, ସେ ମୋ ରାତ୍ରିର ଗାଢ଼ ନିଦ୍ରା। ସେ ମୋ ମା, ସେ ମୋ ମା।